ଆଜି ସତ୍ସଙ୍ଗ ପ୍ରସଙ୍ଗରେ ସାମାନ୍ୟ କଥନ ନିବେଦନ କରିବା ପାଇଁ ଶ୍ରଦ୍ଧାଭାଜନ ଉମାକାନ୍ତ ସାହୁ ଭାଇଙ୍କୁ ଅନୁରୋଧ କରୁଛି। ଇଞ୍ଜିନିୟର ଉମାକାନ୍ତ ସାହୁ ଭାଇ ଦୟାକରି କିଞ୍ଚିତ ଆଲୋକପାତ କରିବେ। ଉମାକାନ୍ତ ଭାଇ। ଉମାକାନ୍ତ ଭାଇ। ସମସ୍ତଙ୍କୁ ମୋର ଜୟଗୁରୁ। ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡମାଙ୍କର ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପା ଶ୍ରୀ ଶ୍ରୀ ବରଦାଙ୍କର ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ଆଜି ଏଇ ଆମର ଅନଲାଇନ ସତ୍ସଙ୍ଗ ମାଧ୍ୟମରେ କନେକ୍ଟେଡ ହେଇଥିବା ମୋର ପୂଜ୍ୟ ଋତ୍ୱିକ ମଣ୍ଡଳୀ, ବିଶେଷ କରି ଆଶ୍ରମିକ କର୍ମୀ ପୂଜ୍ୟ ଶ୍ରୀଧର ସୁନ୍ଦର ମିଶ୍ର ମହୋଦୟ, ବରେଣ୍ୟ କର୍ମୀ ମଣ୍ଡଳୀ, ପ୍ରାଣର ଗୁରୁ ଭାଇ ଓ ମା ମାନେ, ସାନ ସାନ ପିଲାମାନେ, ସମସ୍ତ ମୋର ଅନ୍ତରରେ ପ୍ରୀତି ଏବଂ ଜୟଗୁରୁ ନିବେଦନ କରେ। ବର୍ତ୍ତମାନ ବିଶ୍ୱ ଯୋଉ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ମଣିଷ ତାର ଯେମିତି ଗୋଟେ ବଞ୍ଚିବାଟା ବହୁତ କଷ୍ଟକର ହେଇ ଉଠିଛି। ସେଇ ଅବସ୍ଥାରେ ନିଜକୁ ଏବଂ ନିଜର ମନକୁ, ପରିବାରକୁ, ପରିବେଶକୁ ଠିକ ଭାବରେ ସଞ୍ଜୀବିତ କରି ରଖିବା ପାଇଁ ଇଷ୍ଟ ପୁରୁଷୋତ୍ତମଙ୍କର ଗୁଣ କୀର୍ତ୍ତନ ବ୍ୟତିରେକ ଅନ୍ୟ କୌଣସି ଚିନ୍ତା ନାହିଁ। ସେଇ ଧାରାରେ ମୋର ସତ୍ସଙ୍ଗ ବିହାର ତରଫରୁ ଏଇ ଅନଲାଇନ ସତ୍ସଙ୍ଗ ଗୋଟେ ସାଧୁ ଉଦ୍ୟମ ପିଲାମାନଙ୍କର ପ୍ରଚେଷ୍ଟା ଭିତରେ ଆଜି ଏଇଟା ଚାଲିଛି। ଏବଂ ଏଇ ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ସମ୍ପର୍କରେ ଆମମାନଙ୍କ ପାଖରେ ତୋଳି ଧରିବା ପାଇଁ ଆମ ସମସ୍ତଙ୍କର ଏକାନ୍ତ ଶ୍ରଦ୍ଧା ଭଜନ, ଯିଏକି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କର ହାତ ତିଆରି ମଣିଷ, ଯିଏ ଆମ ଓଡ଼ିଶାର ଅନ୍ୟ ଜଣେ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କର ନିଷ୍ଠା, ଯାହାଙ୍କର ଭଲ ପାଇବା ଭିତରେ ଦେଇ ଯେ ଓଡ଼ିଶାର ଏଇ ସତ୍ସଙ୍ଗ ଆନ୍ଦୋଳନରେ ଅନେକ ଶ୍ରୀମନ୍ଦିର ଅନେକ ଭାବରେ ଠାକୁରଙ୍କ ଭାବଧାରା ସଞ୍ଚାରିତ ଏବଂ ସମ୍ପ୍ରସାରିତ ହେଇଛି, ସେ ଅନ୍ୟ କେହି ନୁହନ୍ତି ଆମ ସମସ୍ତଙ୍କର ଏକାନ୍ତ ପ୍ରଣମ୍ୟ ପୂଜ୍ୟ ଶ୍ରୀଧର ସୁନ୍ଦର ମିଶ୍ରଦା। ମୁଁ ଏବଂ ଆମ ସମସ୍ତଙ୍କର ଏକାନ୍ତ ଇଚ୍ଛା ଅଛି ତାଙ୍କ ପାଖରୁ ଠାକୁରଙ୍କର ଭାବଧାରା ସମ୍ପର୍କରେ ସବିଶେଷ ଜାଣିବା ପାଇଁ। ତାଙ୍କର ଅନନ୍ୟ ବ୍ୟକ୍ତିତ୍ୱ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଯୋଉ ଇଚ୍ଛା, ଶ୍ରୀ ଶ୍ରୀ ବରଦାଙ୍କୁ ନେଇ ତାଙ୍କର ଯୋଉ ଅନୁଭୂତି, ସର୍ବୋପରି ଠାକୁରଙ୍କର ଜୀବନ ଦର୍ଶନର କଥା ସେ ଆମ ପାଖରେ ତୋଳି ଧରିବେ। ମୁଁ ସମୟ ନଷ୍ଟ ନ କରି ତାଙ୍କ ପାଖରେ ଏକାନ୍ତ ବିନୀତ ନିବେଦନ କରିବି, ସେ ଆମ ସମସ୍ତଙ୍କୁ ସେଇ ଭାବରେ ଉଦ୍ବୋଧିତ କରିବେ। ଜୟ ଗୁରୁ। ଜୟ ଗୁରୁ। ଉମାକାନ୍ତ ଭାଇ ସଂକ୍ଷେପରେ ବେଶ ସୁନ୍ଦର ଭାବରେ ତୋଳି ଧରିଛନ୍ତି ପ୍ରସଙ୍ଗଟିକୁ। ଏଥର ମୁଁ ଅନୁରୋଧ କରିବି ଆମର ପ୍ରିୟତମ ଶ୍ରୀଧର ସୁନ୍ଦର ଭାଇଙ୍କୁ, ଯିଏ ଗଛରେ କଅଁଳ କଢ଼ଟିଏ ଥିବା ଅବସ୍ଥାରେ ସମର୍ପିତ ହେଇଯାଇଛନ୍ତି, ପୁଷ୍ପିତ ହେଇଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଆତୁଳ ଚରଣ ତଳେ ସମର୍ପିତ ହୋଇ ବରଦାଙ୍କର ସେବା କରିଛନ୍ତି। ଆଜି ପର୍ଯ୍ୟନ୍ତ ଯାହାଙ୍କର ପରଶରେ ଓଡ଼ିଶାରେ ସତ୍ସଙ୍ଗ ଲହରୀର ତରଙ୍ଗ ପରେ ତରଙ୍ଗ ସୃଷ୍ଟି ହେଇଛି, ବିଶେଷ ଭାବରେ ସ୍ୱର ସତ୍ସଙ୍ଗ ବିହାର ଯାହାଙ୍କର ଅନୁପମ ଇଚ୍ଛା ଶକ୍ତିରେ, ସେବାରେ, ସମର୍ପଣରେ ତିଆରି ହେଇଯାଇଛି, ଆମର ସୌଭାଗ୍ୟ ତାଙ୍କୁ ପାଇଛୁ। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ତାଙ୍କୁ ଅନୁରୋଧ କରୁଛି ଦୟାକରି ଶ୍ରୀଧର ଭାଇ ଆପଣଙ୍କର ମହତ୍ତମ ଦୁଇ ପଦ ବାକ୍ୟ ସମର୍ପଣ କରିବେ, ଆଉ ଆମେ ସମସ୍ତେ ସୁଖରେ ଶାନ୍ତିରେ ଠାକୁରଙ୍କୁ ଉପଭୋଗ କରିବୁ, ଅନୁଭବ କରିବୁ। ଶ୍ରୀଧର ଭାଇ ମୋର ପ୍ରଣାମ ଏବଂ ପ୍ରାର୍ଥନା ରଖିବି। ଆସୁନି। ଦାଦା, ଜୟଗୁରୁ, ଟିକେ ଅନମ୍ୟୁଟ କରନ୍ତୁ। ଜୟଗୁରୁ, ଟିକେ ଅନମ୍ୟୁଟ କରନ୍ତୁ। ଦାଦା, ସେଇଠି ଅନମ୍ୟୁଟ ଟିକେ କରନ୍ତୁ। ଦାଦା, ସେଇଠି ଅନମ୍ୟୁଟ ଟିକେ କରନ୍ତୁ। ସେ ଲାଲ ଯୋଉ ଅଛି, ସେ ଲାଲ ଯୋଉ ଅଛି। ଦାଦା, ସେ ଯୋଉ ଲାଲ ବଟନ ଅଛି, ସେଇଟାକୁ ଇଏ କରିଦିଅନ୍ତୁ, କ୍ଲିକ୍ କରିଦିଅନ୍ତୁ, ହେଇଯିବ। ମାଇକ ର। ହଁ, ହେଲା। ଆଜ୍ଞା। ଆଜ୍ଞା। କ୍ଲିୟର ହେଲା? ଆଜ୍ଞା, ଶୁଭୁଛି। ଆଜ୍ଞା। ଆଚ୍ଛା, ଆରମ୍ଭ କରିବା। ଆଜ୍ଞା। ହଁ, ହଉ, ଠିକ ଅଛି। ଧନ୍ୟବାଦ ସହିତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ଭକ୍ତିଭୂତ ପ୍ରଣାମ ଜଣାଉଛି। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ଭକ୍ତିଭୂତ ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କୁ ମୋର ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କୁ ମୋର ଭକ୍ତିଭୂତ ପ୍ରଣାମ ଜଣାଇ ଆଜିର ସତ୍ସଙ୍ଗର ପୁରୋଧା ନିଜର ଭ୍ରାତା ସମ ଶ୍ରଦ୍ଧେୟ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ମହୋଦୟଙ୍କୁ ଜୟଗୁରୁ, ଅନୁଜ ପ୍ରତିମ ଶ୍ରଦ୍ଧେୟ ଉମାକାନ୍ତ ଭାଇଙ୍କୁ ଜୟଗୁରୁ, ଉପସ୍ଥିତ ସମସ୍ତ ଗୁରୁଭ୍ରାତା ମାତୃମଣ୍ଡଳୀ କରିମାନଙ୍କୁ ଜୟଗୁରୁ ଦଉଛି। ବୟୋଜ୍ୟେଷ୍ଠ ଗୁରୁଜନ କରିମାନଙ୍କୁ ପ୍ରଣାମ ଏବଂ ସଦିଚ୍ଛା ଜୟଗୁରୁ ମଧ୍ୟ ଜଣାଉଛି। ତ ସୋର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆଜି ଏଇ ଇ ସତ୍ସଙ୍ଗ, ମୋବାଇଲ ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ସୋର କଥା କହିଲା ବେଳକୁ ସେଇ ପୁରୁଣା ଦିନର କଥା ସବୁ ମନେ ପଡିଯାଉଛି। ଆଜି ତ ସେଇ ଚେହେରା ସ୍ୱରର ନାହିଁ, ସେଇ ସମୟର ଅବସ୍ଥା, ଜାଗା କିଛି ନଥିଲା, ସେଇ ଡାକ୍ତର ବାବୁଙ୍କ ଘର, ଡକ୍ଟର ଆଚାର୍ଯ୍ୟଙ୍କ ଘର, ସେଠି ରହି ଗହଳି, ଆଉ ଗୁଣ୍ଠେ ଦେଢ଼ ଗୁଣ୍ଠୁ ବୋଧିଆ ଜାଗା ଭିତରେ ଛୋଟିଆ କେନ୍ଦ୍ରଟିଏ, ତା ଭିତରେ କିଛି ପ୍ରାର୍ଥନା, ସବୁ କିଛି ମନେ ପଡିଯାଉଛି। ସେ ବି ଗୋଟେ ସୁଖଦ ସ୍ମୃତି, ସେଟା ଆଉ ଫେରିବ ନାହିଁ। ସେଇଥିରୁ ହିଁ ଆରମ୍ଭ ହେଇଥିଲା ସବୁ କିଛି। ଆଉ ଆହାର ମଧ୍ୟ ସେଇଭଳିଆ ଚାଲୁଥିଲା, ଦେଶଜ ଭାବରେ ଭାତ, ଡାଲି, ଭଜା କି ପୋଡା, ସନ୍ତୁଳା, ସାଧାରଣ ବ୍ୟଞ୍ଜନ। ଆଜି ସେସବୁ ଜିନିଷ ଚାଲିଗଲାଣି, ସବୁ କିଛି ବଢିଗଲାଣି। ମାର୍ବଲର ଘର, କୋଠା ଘର, ଲୁଚି ଆଳୁଦମ ତରକାରୀ, ଛତୁ, ପନିର, ତ ତାର ବି ଗୋଟେ ଟେଷ୍ଟ ଥିଲା, ୟାର ବି ଗୋଟେ ଆହୁରି ବି ଟେଷ୍ଟ, ସବୁଟାକୁ ନେଇକି ଆମେ ଚାଲିଛନ୍ତି। ଯାଇ ହଉ, ଆଚାର୍ଯ୍ୟ ଦେବଙ୍କ ଦୟାରୁ ସୋର ସତ୍ସଙ୍ଗ ବିହାର ଗଢି ଉଠିଲା ସ୍ଥାନୀୟ ସମସ୍ତ କର୍ମୀ ଗୁରୁ ଭାଇ ମାନଙ୍କର ସହଯୋଗରେ। ଯେତେ ଗୁଡ଼ିଏ ସୁନ୍ଦର ସତ୍ସଙ୍ଗ ବିହାର ରାଜପଥ ଧାରରେ ଅଛି, ତା ମଧ୍ୟରୁ ସୋର ସତ୍ସଙ୍ଗ ବିହାର ଏକ ଅନ୍ୟତମ, ଏକ ପ୍ରିୟ ଜାଗା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର। ତାହା ଶୀଘ୍ର କେମିତି ସମାପନ ହଉ ସେ ମଧ୍ୟ ବହୁତ ଚାହିଁଥିଲେ। ଆଜି ଆପଣମାନେ ରାଜପଥରେ ବାଲେଶ୍ୱର ଆଡକୁ ଗଲେ, ବାଲେଶ୍ୱର ଆଡକୁ ଫେରିଲେ, ସମସ୍ତେ ହିଁ ଗୋଟେ ସୁଦୃଶ୍ୟ ତୋରଣ ଦେଖିବାକୁ ପାଇପାରିବେ, ଯୋଉଟା ଉଦ୍ବୋଧନ ବହୁତ ପରେ ତିଆରି ହେଇଛି, ସୁନ୍ଦର ଭାବରେ ପ୍ରତୀୟମାନ ସେ ଜିନିଷ, ଜାଜୁଲ୍ୟମାନ, ହାଇୱେରୁ ଖୁବ ଭଲ ଭାବରେ ଦେଖି ହୁଏ। ଯାଇ ହଉ, ସେଇ ସୋର ସତ୍ସଙ୍ଗ ବିହାର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ସୋର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ଆଜି ଏଇ ମୋବାଇଲ ସତ୍ସଙ୍ଗ ସଂକ୍ଷିପ୍ତ, ଯେତେ ଭାବରେ ସତ୍ସଙ୍ଗ କଲେ ବି ଏକାଥରେ ଆମେ ସମସ୍ତେ ସମସ୍ତଙ୍କୁ ଦେଖିପାରିବାନି, ଜାଣି ବି ପାରିବାନି, ଉପଭୋଗ କରିପାରିବା ନାହିଁ। କିନ୍ତୁ ଯେତିକି ସମ୍ଭବ, ଯାହା ବା ସମ୍ଭବ, ତା ଭିତରେ ଠାକୁରଙ୍କ ଭାବଧାରାକୁ ନିଜ ଭିତରେ ସଞ୍ଚାରିତ କରିବାର ଗୋଟେ ସୁଯୋଗ, ପରସ୍ପରକୁ ଉପଭୋଗ କରିବାର ଗୋଟେ ସୁଯୋଗ ଲକଡାଉନ ଅବସ୍ଥାରେ କେତେଟା ବା ଅଧିକ କରାଯାଇପାରେ। ଯେତିକି ଟିକେ ହଉ, ଧର୍ମ କଥାଟା ସଦାବେଳେ କୁହାହଉଛି, ଯାହା ବି ଟିକେ ସୁବିଧା ମିଳୁ, ଯେତିକି ଟିକେ ସୁବିଧା ମିଳୁ, ତାହା ପାଳନ କରି ଚାଲିବା ଉଚିତ। ସ୍ୱଳ୍ପମସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ସେହିପରି ସାଧୁ ସଙ୍ଗ ସତ୍ସଙ୍ଗ ଯେତିକି ଟିକେ ଏ ଅଷ୍ଟପ୍ରହରରେ ସମ୍ଭବ, ଯାହା ଟିକେ ବି ମୁଁ ସାନ୍ନିଧ୍ୟ ଲାଭ କରିବି, ସେଥିରେ ବି ଅନେକ କଲ୍ୟାଣ। ତୁଳସୀ ଦାସଙ୍କର ଗୋଟେ ଦୋହା ଅଛି, ତାର ଅନୁବାଦଟା ଏଇ ପ୍ରକାରର: ଅଷ୍ଟପ୍ରହରେ একটি ପ୍ରହର କିମ୍ବା ଅର୍ଦ୍ଧ ତାର, ସାଧୁ ସଙ୍ଗ କରିବ ତୁଳସୀ, ଦୂରେ ଯାବେ ଦୁଃଖ ଭାର। ଅଷ୍ଟପ୍ରହରରୁ ଗୋଟିଏ ପ୍ରହର। ଅଧ ପ୍ରହର ବି ହଉ, ସାଧୁ ସଙ୍ଗ କର ତୁଳସୀ, ଦୂରକୁ ଚାଲିଯିବ ଦୁଃଖ ଭାର, ଦୂରକୁ ଚାଲିଯିବ। ବିଭିନ୍ନ ଭାବରେ ଆମକୁ ସାଧୁ ସଙ୍ଗ ସତ୍ସଙ୍ଗ କରିବା ପାଇଁ କୁହାଯାଇଛି, ଯାହାର ପରିପୋଷଣଟା ଅନ୍ୟ କୌଣସି ଦ୍ଵାରା ହେଇନଥାଏ। ଠାକୁରଙ୍କ ଯୋଉ ତିନିଟା କଥା, ସଦ୍ଗୁରୁ, ସତ୍ସଙ୍ଗ, ସତନାମ, ତା ଭିତରେ ସତ୍ସଙ୍ଗ ଗୋଟେ ପୋଷଣୀୟ ମାଧ୍ୟମ, ଯୋଉଟା ଆମ ନରିସିଂ ଫ୍ୟାକ୍ଟର। ତାରି ଭିତର ଦେଇକିରି ଆମେ ପ୍ରେରଣା ପାଉ। ଆଉ ଠାକୁର ମୁଖ୍ୟ ଜିନିଷ ଭିତରେ ଆମକୁ କଣ ପାଳନ କରିବାକୁ କହିଲେ? ଯଜନ କରିବାକୁ କହିଲେ, ଯାଜନ କରିବାକୁ କହିଲେ, ଇଷ୍ଟଭୂତି କରିବାକୁ କହିଲେ। ଏଟା ବହୁତ ପ୍ରତିଷ୍ଠିତ କଥା ଆମ ଭିତରେ, ଆମେ ସମସ୍ତେ ଜାଣୁ। କିନ୍ତୁ ବେଳେ ବେଳେ ମୁଁ ଚିନ୍ତା କରେ, ଏ ଯଜନ କଣ, ଯାଜନ କଣ, ଇଷ୍ଟଭୂତି କଣ? ଏ ତ୍ରୟୀ ହଉଛି ଆମକୁ ତୃପ୍ତି ଦବ। ଏ ତିନୋଟିର ତିନି ରକମ ବୈଶିଷ୍ଟ୍ୟ ବି ଅଛି। ତିନି ରକମ ଜିନିଷର ତିନି ରକମର ବୈଶିଷ୍ଟ୍ୟ ଅଛି। ଯଜନ ଗୋଟେ ଜିନିଷ, ସେଥିରେ ମୁଁ ଏକା ଅଛି। ମୁଁ କେତେ ସମୟ ତାଙ୍କୁ ଧ୍ୟାନ ଧାରଣା କରିବି? କିପରି ତାଙ୍କ ନୀତି ବିଧି ଗୁଡିକୁ ନିଜ ଭିତରେ ନିୟନ୍ତ୍ରଣରେ ଆଣିବି? ପଠନ ପାଠନ କେତିକି କରିବି, ସେଟା ମୋର କଥା। ମୁଁ କେତେ କରିପାରିବି, କେତେ ସମୟ ନାମ ଧ୍ୟାନ କରିପାରିବି, କେତେ ନିଜକୁ ନିୟନ୍ତ୍ରଣ କରିବି? ପ୍ରଭୁ ତ ଅଛନ୍ତି, ମୁଁ ଆଉ ପ୍ରଭୁ କେବଳ। ଏହି କର୍ମ ଭିତରେ ମୁଁ ଏକା ଅଛି। ଇଷ୍ଟଭୂତି ସେଇଭଳିଆ ଜିନିଷ। ମୁଁ କେତେ ପରିମାଣର ଇଷ୍ଟଭୂତି କରିବି, କେତେ ବେଳେ ଇଷ୍ଟଭୂତି କରିବି, କେତେ ଆଲିୟର କରିପାରିବି, କେତେ ଶୁଦ୍ଧ ସଦାଚାରରେ କରିପାରିବି, କେତେ ନିଃସର୍ତ୍ତ ଭାବରେ କରିପାରିବି, ସେଟା ମୋର କଥା। ଯାହା ହେଲେ ବି ମୋର କଥା। ମୁଁ ଚେଷ୍ଟା କରିବି ସେଟା ଅଧିକ ଭଲ ଭାବରେ କରିବା ପାଇଁ। ତା ଭିତରେ ବି ମୁଁ ଏକା ଅଛି। କିନ୍ତୁ ଯାଜନ ଗୋଟିଏ ଜିନିଷ, ତା ଭିତରେ ମୁଁ ଏକା ନାହିଁ। ମୋ ଉପରେ ଆଉ ଗୋଟିଏ ଲୋକ ଅଛି, ଯାହାକୁ କି ମୁଁ ଯାଜନ କରୁଛି। ମୁଁ ମୋ ଭଳି ଭକ୍ତି କଲି, ଯଜନ କଲି କି ଇଷ୍ଟଭୂତି କଲି, କିନ୍ତୁ ମୁଁ ମୋ ଭଳି ସବୁ କଥା ଯାଜନ କ୍ଷେତ୍ରରେ କରିଲେ ଚଳିବ ନାହିଁ। ଯାଜନ କ୍ଷେତ୍ରରେ ଆଉ ଜଣେ ଉପସ୍ଥିତ ଅଛନ୍ତି ବା ଆଉ କେତେ ଜଣ ଉପସ୍ଥିତ ଅଛନ୍ତି। ମୋ ବ୍ୟତିରେକ ଅନ୍ୟ କିଛି ଉପସ୍ଥିତି ତା ଭିତରେ ଅଛି। ସେଥିରେ ଯାଜନଟା ମୋଷ୍ଟ ଏକ୍ସପାନ୍ସିଭ। ଯାଜନ କରିବାକୁ ଗଲେ ମଣିଷର ଚିତ୍ତ ଖୋଲେ, ଅନ୍ୟକୁ ଅନୁଧାବନ କରିକି କଥା କରିବାକୁ ପଡେ, ଅନ୍ୟକୁ ଶୁଣିବାକୁ ପଡେ, ଅନ୍ୟକୁ ବୁଝିବାକୁ ପଡେ, ଅନ୍ୟକୁ ରିଡ୍ କରିବାକୁ ପଡେ, ଅନ୍ୟକୁ ପଢି ନେବାକୁ ପଡେ, ତାପରେ ଯାଇ କଥା କହିବାକୁ ହୁଏ। ଠାକୁର ସବୁ କହୁଛନ୍ତି, ବହୁତ ଭାବରେ ତୁମେ ଅନ୍ୟକୁ ଶୁଣ, ଅନ୍ୟକୁ ରିଡ୍ କର, ତାପରେ ତୁମେ କଥା କୁହ। ଯାଜନ କରିବା ମାନେ ନୁହେଁ ଯେ ସିଧାସଳଖ ଭାବରେ ସତ୍ସଙ୍ଗ ଚାଲି ଆସ, ଦୀକ୍ଷା ଗ୍ରହଣ କରିଦିଅ କହିଦେବାଟା। ଠାକୁର କହିଛନ୍ତି, ଜଣେ ଉନ୍ନତ ଯାଜକ ଦୀକ୍ଷା ନେବା କଥା ନିଜ ମୁହଁରେ କହିନା। ଯଦିଓ ଏ ଯାଜନର କୌଣସି ଧରା ବନ୍ଧା ନୀତି ନିୟମ ନାହିଁ, ଦୀକ୍ଷା ନିଅ ବି ସିଧା କୁହାଯାଇପାରେ, କିନ୍ତୁ କ୍ୱାଲିଟି ଦୃଷ୍ଟିରୁ ଏଇଟା କୁହାଗଲା। ତେଣୁ ମତେ ଅନ୍ୟ କଥା କିଛି କହିବାକୁ ପଡିବ। ମତେ ତାର ସାଂସାରିକ ଅବସ୍ଥା, ତାର ଭଲ ମନ୍ଦ, ତାର ସ୍ଥିତି, ବର୍ତ୍ତମାନର ସମସ୍ୟା, ସବୁ କିଛି ଆଖି ଆଗରେ ରଖିକି ଏଭଳି ଭାବରେ କହିବାକୁ ପଡିବ, ଯାହା ଭିତରେ ଦେଇକି ଠାକୁରଙ୍କ କଥା ସ୍ୱାଭାବିକ ଭାବରେ ପଳେଇ ଆସିବ। ସେଥିପାଇଁ କେତେ କଲଚର ଦରକାର, କେତେ ମଥା ଖେଳେଇବା ଦରକାର। ପୁଣି ଉଚ୍ଚ ଯାଜି କଥା ଠାକୁର କହିଛନ୍ତି। ଆମେ ସାଧାରଣତଃ ସମକକ୍ଷ ବା ନିମ୍ନ, ଆମଠାରୁ ଯିଏ ନିମ୍ନ ଧରଣର ଲେବୁଲର, ତାକୁ ଯାଜନ କରିବାକୁ ଆଗେଇ ଯାଉ। ତାହା ହେଇପାରେ ଭଲ, କିନ୍ତୁ ସେଥିରେ ଉନ୍ନତି ଉତ୍କର୍ଷ ହୁଏ କମ। ମୋର ସିନିୟର ଲୋକକୁ, ମୋର ଉପର ଲେବୁଲ ଲୋକକୁ ଯେତେବେଳେ ମୁଁ ଯାଜନ କରିବି, ସେତେବେଳେ ମଥା ବହୁତ ପ୍ରେସରାଇଜଡ ହବ, ଠାକୁରଙ୍କ ଦିଗ ଦେଇକିରି ନୂଆ ନୂଆ ଜିନିଷ ଖୋଲିବ। ଏଇ ଯାଜନଟା ଗୋଟେ ଉପଭୋଗ, ଗୋଟେ ଏନ୍ଜୟମେଣ୍ଟ, ଗୋଟେ ଏକ୍ସପାନସନ। ଆ ଭିତର ଦେଇକିରି ଲୋକଟାର ବହୁତ କିଛି କଲ୍ୟାଣ ହେଇଯାଏ, ଅବସେଷ୍ଟ ଗ୍ରନ୍ଥି ମଧ୍ୟ କଟିଯାଏ, ଅଜ୍ଞାତରେ ନିଜ ସମସ୍ୟା ପର୍ଯ୍ୟନ୍ତ ବି ସମାଧାନ ହେଇଯାଏ। କିନ୍ତୁ ମୋଟ ଉପରେ ଯାଜନଟା ଗୋଟେ ପ୍ରଭୁଙ୍କୁ ଉପଭୋଗ କରିବାର ଗୋଟେ ବଡ ମାଧ୍ୟମ। କିନ୍ତୁ ମୁଁ ଠାକୁରଙ୍କ କଥା କହେ ବା ସତ୍ସଙ୍ଗ କଥା କହେ, ଆଗେ ତ ଲୋକ ମତେ ଶୁଣିବା ଦରକାର, ମତେ ଟିକେ ପସନ୍ଦ କରିବା ଦରକାର। ଏଇ ଆପ୍ରିସିଏସନ ଟା ବଡ ଜିନିଷ। ପୁଣ୍ୟପତି ଠାକୁର କହିନାହାନ୍ତି, তুই আমাকে আপ্রিসিয়েট করেছিস, তোকে যে আপ্রিসিয়েট করবে সে আমাকে আপ্রিসিয়েট করবে। ତାହେଲେ ନିଜକୁ ସେଇଭଳିଆ ସଜେଇବାକୁ ପଡିବ। ଦରକାର ପଡିଲେ ଟିକେ କୃତ୍ରିମତାର ସହିତ ହଉ ନା କାହିଁକି, ସଜେଇବାକୁ ପଡିବ। ତେଣୁ ନିଜକୁ ଆକର୍ଷଣ କରିକି ରଖିବା, ଅନ୍ୟକୁ ନିଜ ଆଡକୁ ମୁହେଇ ଦବାଟା ଆଗେ ଗୋଟେ ପ୍ରାରମ୍ଭିକ ସୋପାନ। ଠାକୁରଙ୍କ କଥା ତ ଆସିବ ସମୟ କ୍ରମ। ଗୋଟେ ଧାରାରେ ପକେଇବାଟା ବହୁତ କଠିନ ବ୍ୟାପାର। ଠାକୁରଙ୍କ କଥା ନାହିଁ, ସତ୍ସଙ୍ଗ କଥା ନାହିଁ ସିଧାସଳଖ ଭାବରେ, ଅଥଚ ଠାକୁରଙ୍କ କଥା କୁହାଯାଉଛି, ଏଭଳିଆ କେମିତି ଆମେ କରିପାରିବା? ତେଣୁ ଆଗକୁ ଲୋକଟାକୁ ଗୋଟେ ଲାଇନ ତ ଆଣିବା। ମୁଁ କଥା କହୁଛି ତ ଜଣେ ଶୁଣିବା ପାଇଁ। ଜଣେ ଯଦି ନ ଶୁଣିଲା, ଜଣକୁ ଯଦି ଲାଇନ କି ଶୁଣିବାର ଲାଇନ କି ନ ଆଣିପାରିଲି, ତାହେଲେ ମୁଁ କହିବି କଣ? ଗୋଟେ ମଜା କଥା ମନେ ପଡୁଛି। ଇଏ ତ କହୁଛନ୍ତି ଆଚାର୍ଯ୍ୟଙ୍କ ସାନ୍ନିଧ୍ୟରେ ଆସିଛି, ଅନୁଭୂତି କଥା କିଏ କହିବେ, ବହୁତ ଅନୁଭୂତି ସମ୍ପନ୍ନ ଲୋକ। ଅନୁଭୂତି କଣ? କହି ହୁଏ, ବହି ପଢା କଥା କହିଲେ ବି ବହୁତ ଉତ୍କର୍ଷ ହେଲାନି, ଉନ୍ନତ ହେଲାନି, କିନ୍ତୁ କିଛି କହିବାକୁ ପଡିବ। ଆଉ ଅନୁଭୂତିଟା ଏମିତିଆ ଜିନିଷ ଯେ କଣ ବ୍ୟାଖ୍ୟାନ କେମିତି କରିବି, ମୋ ଚିତ୍ତ ଜଗତରେ କଣ ଆନ୍ଦୋଳିତ ହେଇଥିଲା, କୋଉ ପ୍ରବୃତ୍ତିର ଖେଳା ଚାଲିଥିଲା ମନ ଭିତରେ ଯେତେବେଳେ ଦୀକ୍ଷା ଗ୍ରହଣ କଲି, ଯଦି ଠାକୁରଙ୍କୁ ଗ୍ରହଣ କଲି ସେତେବେଳେ କଣ ଚାଲିଥିଲା, ପୁରୁଣା ହେଲି ଯେତେବେଳେ ସେତେବେଳେ କଣ ଚାଲିଥିଲା, ଆଶ୍ରମ ଯାଇକି ତାଙ୍କ ସମୀପରେ ଯେତେବେଳେ ଉପବେଶନ କଲି ଏବଂ ଦିନ ପରେ ଦିନ କରିଚାଲିଲି ମୋ ଭଳି ଧ୍ୟାନ ଧାରଣା ଯାହା କିଛି, ସେତେବେଳେ ମୋ ଭିତରେ କଣ ଖେଳ ଚାଲିଲେ, ସମସ୍ତ କଥାଟା ସିଧାସଳଖ ଭାବରେ, ସୁନ୍ଦର ଭାବରେ, ପୂର୍ଣ୍ଣାଙ୍ଗ ଭାବରେ କେବେ ହେଲେ କହିହବନି। ତଥାପି କିଛି କହିବି, ଗୋଟେ ମଜା କଥା କହୁଛି ଏଇ ଯାଜନ ସମ୍ପର୍କରେ। ଠିକ ଯାଜନ ନୁହେଁ, ଯାଜନ ଧାରା ଭିତରେ ଦେଇ। ଆଶ୍ରମରେ କେତେ ଯୁବକ ଆମେ, ସେତେବେଳେ ବୟସଟା କମ, ଥରେ ବୁଲି ବାହାରିଥିଲୁ ଆମେ କୁଆଡେ ନା ଯଶିଡି ଷ୍ଟେସନ ଆଡେ ବୁଲିବାକୁ ଯାଇଥିଲୁ। ବନ୍ଧୁବାନ୍ଧବ ଭିତରେ ଯେମିତି ଅନେକ କଥା ଚାଲେ ଆମର, ମଣିଷ ବନ୍ଧୁ ଛଡା ରହିପାରେ କି? କହିବାକୁ ଗଲେ ସେଟା ଭଲ ଲାଗିବନି ଶୁଣିବା ପାଇଁ। ଗୋଟେ ସମୟ ଥାଇପାରେ ମଣିଷ ସ୍ତ୍ରୀ ଛଡା, ପିତାମାତା ଛଡା ବି ରହିଯାଇପାରେ, କିନ୍ତୁ ବନ୍ଧୁଟିଏ ଛାଡିକି ରହିପାରିବନି। ମଣିଷ ଗୁରୁଜନକୁ ଯାହା କହିପାରେ ନା, ପିତାମାତାକୁ ଯାହା କହିପାରେ ନା, ନିଜ ପତ୍ନୀକୁ ଇଭିନ୍ ଯାହା କହିପାରେ ନା, ଅନେକ ସମୟରେ ସେ ତା ବନ୍ଧୁକୁ କହିଥାଏ। ଫ୍ରେଣ୍ଡ ଗୋଟେ ଅଲଗା ଜିନିଷ। ତେଣୁ ବନ୍ଧୁ ଭିତରେ ସେ ବହୁତ ମୁକ୍ତ, ବନ୍ଧୁ ଭିତରେ ବହୁତ ସେ ଫ୍ରି, ଅନେକ ଖୋଲାମେଲା, ସେଥିରେ ବନ୍ଧୁ ପାଖକୁ ଦୌଡ଼ିଯାଏ ମଣିଷ। ତେଣୁ ଆମେ ବନ୍ଧୁବାନ୍ଧବ ଭିତରେ ଫ୍ରିଲି ଚାଲୁଛୁ। ବରଦାଙ୍କୁ ତ ଆଶ୍ରମରେ ଛାଡି ଦେଇକି ଦୂରକୁ ଟିକେ ଚାଲି ଯାଇଛୁ, ମଜାରେ କଥାବାର୍ତ୍ତା ଚାଲିଛି, ଆମ କଥାବାର୍ତ୍ତା ବିଷୟରେ ଚାଲେ, ବନ୍ଧୁବାନ୍ଧବ ଭିତରେ ଚାଲେ, ଆପଣମାନଙ୍କ ଭିତରେ ବି ଚାଲୁଥିବ ଯେ ଅମୁକ ବହିଟା ପଢିଛ ନା, ଆରେ ଅମୁକ ବହିଟା ପଢିନ ଯଦି ଆଉ କଣ ପଢିଲ, ପର୍ଯ୍ୟଟନ ସ୍ଥଳୀ ଭିତରେ କଣ ଦେଖିଛ, ଅମୁକକୁ ଦେଖିଛ ନା, ଅମୁକ ଜିନିଷଟା ଦେଖିନି, ଆଉ ଏଇଟା ଯଦି ଦେଖିନ ତମେ କଣ ଆଉ ଦେଖିଛ, ଆମେ ଏମିତି କଥା କହନ୍ତି। ସେମିତି ପର୍ଯ୍ୟଟନ ସ୍ଥଳୀର କଥା ଚାଲୁ ଚାଲୁ ମୋ ମାଇଣ୍ଡ ଗୋଟେ ଆସିଲା, ଗୋଟେ ବାକ୍ୟ କହିଦେଲେ, ବହୁତ କହାବତ ଅଛି ହିନ୍ଦୀରେ, ଚାନ୍ଦିନୀ ରାତ କୋ ଫତେପୁର ସିକ୍ରି ନେଇ ଦେଖା ତ କିଆ ଦେଖା। ଆଗ୍ରା ପାଖରେ ଫତେପୁର ସିକ୍ରି, ଆକବରଙ୍କ ସମୟର ବିରାଟ ସୌଧ, ଯୋଉଥିରେ ଗୁଲମାରା ଗେଟ୍ ଅଛି, ଲାଲ ପାଥରର ବିରାଟ ଷ୍ଟ୍ରକ୍ଚର, ଦେଖିଲେ ଚାହିଁ ରହିଥିବେ, ଚାରିଆଡେ ଘେରି ରହିଥିବା ଲାଲ ପାଥର ମଧ୍ୟରେ ସଲିମ ଚିସ୍ତି, ମାର୍ବଲରେ ତିଆରି ଶ୍ଵେତ ଶୁଭ୍ର ଗୋଟେ ଅପୂର୍ବ ସୁନ୍ଦର ଜିନିଷ, ଯୋଉଠି ଅନେକ ସବୁ ମାନସିକ କରିବାକୁ ଯାଆନ୍ତି। ସଲିମ ଜନ୍ମ ହେବା ପରେ ପରେ ସେଟା ଆକବର ନିର୍ମାଣ କରିଥିଲେ। ଲାଲ ଘେରା ଜାଗା ଭିତରେ ଦେଇକିରି ଗୋଟେ ସୁନ୍ଦର ଶୁଭ୍ର ଜିନିଷ, ବହୁତ ସୁନ୍ଦର ସ୍ଥାନ। ପୂର୍ଣ୍ଣିମା ଜହ୍ନରେ ଫତେପୁର ସିକ୍ରି ଚମକି ଉଠେ, ଅପୂର୍ବ ଦୃଶ୍ୟ ଗୋଟେ ପ୍ରଦାନ କରେ। ସେଥିପାଇଁ ହିନ୍ଦୀରେ ଗୋଟେ କହାବତ ଅଛି, ଚାନ୍ଦିନୀ ରାତ କୋ ଫତେପୁର ସିକ୍ରି ନେଇ ଦେଖା ତ କ୍ୟା ଦେଖା। ଏଇ କଥାଟା କହୁ କହୁ ପଛାଆଡୁ ଜଣେ ସୁସ୍ଥ ସବଳ ଷ୍ଟ୍ରଙ୍ଗ ମ୍ୟାନ ପଛରୁ ଚାଲି ଆସି କହିଲା, ଫତେପୁର ଚାନ୍ଦିନୀ ରାତ କୋ କ୍ୟା ହୁଆ ଥା। ମୁଁ ଚାହିଁକି ଦେଖିଲି ଇଏ ଗୋଟେ ଡ୍ରଙ୍କନ ଷ୍ଟେଜରେ ଅଛି, ମଦ ପିଇ ଯାଇଛି। ମୁଁ ଆଉ ବେଶୀ ଗୁରୁତ୍ୱ ନ ଦେଇକି ଏପାଖ ସେପାଖ ଟିକେ ହବାକୁ ଚାଲିଲି। ଯୁଆଡେ ଏପାଖ ସେପାଖ ହେଲେ ପଛ ପଛେ ସିଏ ଯାଉଥାଏ। ଷ୍ଟେସନ ଚା ଖାଇବାକୁ ଯାଇଥିଲେ ପଛ ପଛେ ଯାଇଥାଏ। ଭାଇ ସାହେବ ବୋଲିଏ ନା ଚାନ୍ଦିନୀ ରାତ କୋ କ୍ୟା ହୁଆ ଥା। ମୁଁ କହିଲି ଏକୁ ମୁଁ କି ସତ୍ସଙ୍ଗ କଥା କହିବି, କି ଠାକୁରଙ୍କ କଥା କହିବି, ଏକୁ ଆଗେ କେମିତି ନିଷ୍କୃତ କରିବି, ନିଷ୍କୃତି ଦେବି ଏ କଥାରୁ, ତାକୁ ସ୍ୱାଭାବିକ ଅବସ୍ଥାକୁ ଆଣିବି, ମୋ ଚିନ୍ତାର କାରଣ ହେଇଗଲା। ଗୋଟେ ବୁଦ୍ଧି ସହଜରେ ଜୁଟିଲାନି। ଏପାଖ ସେପାଖ ହେଲା ବେଳେ ଥରେ ପ୍ରତିଥର ଭାଇ ସାହେବ ଚାନ୍ଦିନୀ ରାତ କୋ କ୍ୟା ହୁଆ ଥା। ମଦ ଖାଇଦେଲେ ଲୋକ ଏମିତି ରେକର୍ଡରେ ପିନ୍ ଲାଗିଥିଲେ ଗୋଟିଏ କଥାକୁ ଗୋରି ହେଉଥାଏ, ସେଇଭଳି ଏକ ଅବସ୍ଥା। ଆମଠୁ ବୟସରେ ବହୁତ ବଡ ହେଲେ ବି ଅରୁଣ ଗାଙ୍ଗୁଲି ତା ଥିଲେ ସେଠି, ବୁଦ୍ଧିମାନ ଲୋକ, ଆମଠାରୁ ବି ଇଷ୍ଟପ୍ରାଣ ଅଭିଜ୍ଞ ଲୋକ। ସେ ହଠାତ୍ ତାକୁ ଚାହିଁକିରି କହିଲେ, ଆଚ୍ଛା ଆପଣଙ୍କୁ ଦେଖିକି ଲାଗୁଛି ଗୋଟେ ଭଲ ପରିବାରର ଲୋକ, ଅତି ଭଲ ଲୋକ ଜଣେ ଆପଣ, କିନ୍ତୁ ଆପଣଙ୍କର ହୃଦୟରେ ବହୁତ ଦୁଃଖ ଗୋଟେ ଅଛି। ଏ ପ୍ରସଙ୍ଗଟା ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ଏତିକି କହିଦେବା ମାତ୍ରେ ସେ ଲୋକଟା ସ୍ଥିର ଏବଂ ସ୍ୱାଭାବିକ ହେଇ ଉଠିଲା, ସାଙ୍ଗେ ସାଙ୍ଗେ କାନ୍ଦି ବି ପକେଇଲା ଏବଂ ଅରୁଣ ଦାଙ୍କ ଆଡକୁ ଆଟ୍ରାକ୍ଟିଭ ହେଇକିରି କଥା ଶୁଣିବାକୁ ଆରମ୍ଭ କଲା। ଦେଖନ୍ତୁ କଥା କୁଆଡୁ କୁଆଡୁ ଯାଇ କୁଆଡେ ପଳେଇ ଆସୁଛି। ତାପରେ ଗୋଟେ ଲାଇନ କି ଆସିଲା, ଠାକୁରଙ୍କ ଅଳ୍ପ ସାଧାରଣ ଭାବରେ ସତ୍ସଙ୍ଗ କଥା କିଛି କୁହାଯାଇଛି, ସମୟ ବେଶୀ ନଥିଲା, ଆମେ ବିଦାୟ ନେଲୁ। ମୁଁ କହିଲି, ମୁଁ ଏତେ ମନେ ମନେ ଚେଷ୍ଟା କଲି, ମୁଁ ପାରିଲିନି, ଆପଣ ଗୋଟେ କଥା ଏଭଳି କହିଦେଲେ ଯେ ସାଙ୍ଗେ ସାଙ୍ଗେ ଆଟେଣ୍ଟିଭ ହେଇଗଲା। ଏଇ କଥାଟାକୁ ଧରିବା କେମିତି, ଏଇ କଥାଟାକୁ ଜାଣିବା କେମିତି, ସେଥିପାଇଁ ପ୍ରେଜେନ୍ସ ଅଫ ମାଇଣ୍ଡ ଦରକାର, ସେରକମ ଚିନ୍ତା ଦରକାର। ସେଥିଲାଗି ଏ ଯାଜନ ଗୋଟେ ବିଶେଷ ପ୍ରସ୍ତୁତି ଦିଏ, ଏ ଯାଜନ ଗୋଟେ ଆମକୁ ତିଆରି କରେ ନୂଆ ଭାବରେ। କିନ୍ତୁ ଯଜନ ଇଷ୍ଟଭୂତି ଠିକ ଭାବରେ ନ କଲେ ଯାଜନଟା କେବେ ହେଲେ ଭଲ ହୁଏ ନା, ଷ୍ଟ୍ରଙ୍ଗ ହୁଏ ନା, ପ୍ରଭାବଶାଳୀ ହୁଏ ନା। ସେଥିଲାଗି ଠାକୁରଙ୍କ ବାଣୀରେ ଅଛି, ଯଜନ ଛାଡା ଯାଜନ, ଦୁଧ ଛାଡା ମାଖନ। ଦୁଧ ଛଡା ମଖନ ଯେମିତିଆ, ସେମିତି ଯଜନ ଛାଡା ଯାଜନ। ଏ ତିନିଟାଙ୍କ ଅଙ୍ଗାଙ୍ଗୀ ଭାବରେ ଜଡିତ, କିନ୍ତୁ ତିନିଟାଙ୍କର ତିନି ରକମ ବୈଶିଷ୍ଟ୍ୟ ଅଛି। କିନ୍ତୁ ଏଇ ତ୍ରୟଟି ଠିକ ଭାବରେ ଆମେ କରି ଚାଲିବା ଏବଂ ଚେଷ୍ଟା କରିବା ଯେମିତି ଭଲ ଭାବରେ ଆମେ କରିପାରନ୍ତି। ତେବେ ଯାହା କିଛି କରିବା, ଏଇ ଦେହକୁ ନେଇକି କରିବା, ଏଇ ମନକୁ ନେଇକି କରିବା। मनुष्य जो कुछ भी करता है, इस देह को लेकर करता है, क्योंकि जीवन का ज्यादा रस आस्वादन कर सके। ଏ ବି ହିନ୍ଦୀରେ ବହୁତ ଜାଗାରେ କହାବତ ଏଭଳି ଭାବରେ ଅଛି। ଯାହା କିଛି ଆମେ କରୁଛୁ, ଏ ଦେହକୁ ନେଇକି କରୁଛୁ। ଜୀବନର ମାକ୍ସିମମ୍ ରସ ଯେମିତି ଆସ୍ୱାଦନ କରିପାରିବୁ, ସେଇ ଚେଷ୍ଟାରେ ଆମେ ଅଛୁ। ଏ ଦେହ ତତ୍ତ୍ୱ, ଏ ଶରୀର ତତ୍ତ୍ୱ ସମ୍ବନ୍ଧରେ ଅନେକ କଥା ଅଛି, ଅନେକ କଠିନ କଥା ବି ଅଛି। ନେଗେଟିଭଲି ଗୋଟେ କଥା କୁହା ଅଛି, କିନ୍ତୁ ସେଟା ସତ୍ୟ, ତାକୁ ସ୍ୱୀକାର କରିବାକୁ ପଡିବ। କିନ୍ତୁ ଠାକୁର ବି ସେଟା ଜାଣନ୍ତି। ସେଟା ବି କହିଲେ ମଧ୍ୟ ଠାକୁର ସବୁଟାକୁ ସୁନ୍ଦର ଭାବରେ ସଂଯୋଜନ କରିଦେଲେ, ସୁନ୍ଦର ଭାବରେ ସବୁଟାକୁ ମିଶେଇ ଦେଲେ। ଏ ଦେହ ଭିତରେ କଣ ନାହିଁ? ବାହାରର ଜିନିଷଟାକୁ ଦେଖି ଆମେ ପ୍ରଲୋଭିତ ହେଇଯାଉ। ଆପଣ ଭାବୁନାହାନ୍ତି, ଚମଡ଼ାଟାକୁ ଛାଲି ଦେଲେ ଆମର ଆଉ କଣ ଆଉ ରହିବ? ଆଉ ଭିତରକୁ ଗଲେ ଆଉ ତ କଥା ନାହିଁ। କ୍ଳେଦ, ଶ୍ମେଷା, ରକ୍ତ, ପୁଜ, ମଳମୂତ୍ର ଆ ଭର୍ତ୍ତି ଏଇ ଶରୀର ଭିତରେ। ଶ୍ଲୋକ ବି ସେୟା କହୁଛି, ଅମେଧ୍ୟ ପୂର୍ଣ୍ଣେ କୃମିଜାଲ ସଂକୁଳେ ସ୍ୱଭାବ ଦୁର୍ଗନ୍ଧ ନିରନ୍ତ କାନ୍ତାରେ କଳେବରେ ମୂତ୍ର ପୁଲିସ ଭାବିତେ ରମନ୍ତି ମୂଢା ବିରମନ୍ତି ପଣ୍ଡିତା। ଏଇ ହଉଛି କଳେବର। ଶ୍ରୀରାମକୃଷ୍ଣ ଦେବ କହୁଥିଲେ, ଯୋଉଥିରେ ଶ୍ଲେଷ୍ମା, କଫ, ରକ୍ତପୁଜ, କ୍ଳେଦ ଭର୍ତ୍ତି, ସେଇ ଶରୀରଟାକୁ ନେଇକି ଏତେ ଆନନ୍ଦ କରିବାକୁ ଇଚ୍ଛା କରେ, ଏତେ ମଜିଜା ଲଜ୍ଜା କରେ ନା? କିନ୍ତୁ କାହା ଭିତରେ ରୋଗ ନାହିଁ, କାହା ଭିତରେ ବ୍ୟାଧି ନାହିଁ, କାହା ଭିତରେ ଏଇ ଜିନିଷ ନାହିଁ? ଠାକୁର ରାମକୃଷ୍ଣ ଦେବଙ୍କର ସେଇ କଥା ଯେତେବେଳେ ହେଲା, ତଥାପି ମନଟାକୁ ଶରୀରମୁଖୀ କରିବା ପାଇଁ ସିଏ କହିନାହାନ୍ତି କି ଠାକୁର ମଧ୍ୟ କହିନାହାନ୍ତି। ଠାକୁର ପରିପୂର୍ଣ୍ଣ କରିଛନ୍ତି ତାଙ୍କୁ ଅନ୍ୟ ଭାବରେ, ଅନ୍ୟ ଭାବରେ ତାଙ୍କୁ ପରିପୂରିତ କରିଛନ୍ତି। ସିଧାସଳଖ ଭାବରେ ଶ୍ରୀରାମକୃଷ୍ଣ କଥା କହୁଥିଲେ, ଠାକୁର ତାର ଆନାଲିସିସ୍ ଟା ଗୋଟେ ସୁନ୍ଦର କନକ୍ଲୁଜନ ଯୁଗୋପଯୋଗୀ ଭାବରେ କରିଦେଲେ। ଶ୍ରୀରାମକୃଷ୍ଣ ଯେତେବେଳେ ତଣ୍ଟିରେ ଘା ହେଲା, ଯେତେବେଳେ କ୍ୟାନ୍ସର ହେଲା, ସେତେବେଳେ ପଚରା ହେଇଥିଲା, ଠାକୁର, ଏଇଟା ଗୋଟେ କଣ? ଏଟା ତ ଚାହିଁଲେ ଆପଣଙ୍କ ଦୂରୀଭୂତ ହେଇଯାଏ। ଠାକୁର ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ। କହିଲେ, ସଚ୍ଚିଦାନନ୍ଦକୁ ଯୋଉ ମନକୁ ଦେଇ ଦେଇଛି, ସେଇ ମନଟାକୁ ଟାଣି ଆଣିକିରି ଏଇ ହାଡ ମାଂସ ଖାଞ୍ଚା ଭିତରେ ଆଉ ପକେଇବାକୁ ପ୍ରବୃତ୍ତି ହୁଏ ନା। ତାହେଲେ କୋଉଠି ରହୁଛି କଥା ଦେଖନ୍ତୁ। କିନ୍ତୁ ଠାକୁର ବି ଜାଣନ୍ତି। କଣ ଜାଣନ୍ତିନି ଠାକୁର ଶରୀର ଭିତରେ କଣ ଅଛି? କିନ୍ତୁ ଠାକୁର କଣ କହିଲେ ସୁନ୍ଦର ଭାବରେ? ଏଇ ଶରୀରକୁ ନେଇକି ତୁ ଇଷ୍ଟ ସେବା କର। ଏ ଶରୀର ଅନିତ୍ୟ, ସିଏ ଠିକ। ଏଇ ଅନିତ୍ୟକୁ ନିତ୍ୟ ସେବାରେ ଲଗେଇଲେ। ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତା, ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଞ୍ଚୟ। ଏ ଶରୀର ଅନିତ୍ୟ, ବିଭବ ବି ଶାଶ୍ୱତ ନୁହେଁ, ଆଉ ପ୍ରତି ମୁହୂର୍ତ୍ତର ମୃତ୍ୟୁ ଲାଗି ରହିଛି। ଯୋଉ ମୃତ୍ୟୁ କେମିତି ଲାଗି ରହିଛି, ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଆଉ କହିବାର କିଛି ନାହିଁ। ତାହେଲେ କର୍ତ୍ତବ୍ୟ ହଉଛି ଧର୍ମ ସଞ୍ଚୟ। ସେ ଅନିତ୍ୟ ଜିନିଷକୁ ନେଇକି ଠାକୁର ଚାଲିବାକୁ ଯାଇକି ଠାକୁର ଗୋଟେ ସୁନ୍ଦର ବାଣୀ ଦେଇ କହିଲେ, ଏଇ ଶରୀରକୁ ମଧ୍ୟ ତାଙ୍କ ସେବାରେ ଲଗେଇବାକୁ ପଡିବ। ଶ୍ରୀ ବିଗ୍ରହର ମନ୍ଦିର ଭାବି ଯତ୍ନ କରି ଶରୀରଟାକେ ସହନ ସୁସ୍ଥ ରଖେ, ବିଧିର ପଥେ ଚାଲାସ ତାକେ। ଠାକୁର ଏଇ ଶରୀରକୁ ଦେଇକି କହିଲେ, ଅନିତ୍ୟ ଦେଖି ନିତ୍ୟର ସେବା କରିବାକୁ କହିଲେ। ଇଏ ଗୋଟେ ପରିପୂରଣ ହେଲା ସୁନ୍ଦର ଭାବ। ଆଉ ଇଡିଓଲୋଜିକାଲି ଗୋଟେ କଥା କହିବି, ଆଦର୍ଶଗତ ଭାବରେ ଯୋଉ ଚିନ୍ତା ଆମେ କରୁ, ଲୋକମାନେ କହନ୍ତି, ଯୋଉ ଭଳି ଭାବରେ ତୁମେ ଭଜନା କର ନା କାହିଁକି, ଯୋଉ ରାସ୍ତାରେ ଯାଇବା ପାଇଁ, ସେଟା ଗୋଟେ ରାସ୍ତା, ସେଟା ଗୋଟେ ପଥ। ଯେତେ ରାସ୍ତା, ଯେତେ ମତ, ସେତେ ପଥ, ସବୁ ଈଶ୍ୱର ଅଛନ୍ତି। ଯତ ମତ ତତ ପଥ ଶ୍ରୀରାମ କୃଷ୍ଣ ଦେବଙ୍କ ଅମଳରୁ ଚାଲି ଆସିଥିଲା। ଠାକୁର ଖାଲି ତିନିଟା ୱାର୍ଡ ଲଗେଇବା ବ୍ୟବସ୍ଥା କଲେ। ଆମେ କହୁନାହାନ୍ତି, ଆମେ ବି ଛଡାର ଗାନରେ ଗାଉଛନ୍ତି ତାଙ୍କ ଗୀତ, ବୁଦ୍ଧ ଏସାଇ ବିଭେଦ କରିଛି ଇତ୍ୟାଦି। ଈଶ୍ୱର ଏକ, ଧର୍ମ ଏକ, ପ୍ରେରିତ ପୁରୁଷ ତାର ବାର୍ତ୍ତାବାହୀ, ପ୍ରେରିତ ପୁରୁଷ ତାର ବାର୍ତ୍ତାବାହୀ ଗାଉଛନ୍ତି। ଯତ ମତାର ତତ ଏକି ପଥ, ସାଧନାର ପଥ କବୁ ଦୁଇ ନାହିଁ। ଆମେ ଗାଉଛନ୍ତି ଛଡାର ଗାନରେ। ସାଧନାର ପଥ କେବେ ଦୁଇ ନୁହେଁ। ଠାକୁର ଯୋଉଟା ସଂଯୋଜନ କଲେ, ସତ୍ସଙ୍ଗରୁ ଜାଣିଲେ। ଯତ ମତ ତତ ଏକୀ ପଥ, ଏଇ ଏକ ଇ, ଏଇ ତିନିଟା ଅକ୍ଷର ଯୋଡ଼ି ଦେଇକି ଠାକୁର ସବୁଟା ଗୋଟେ ସୂତ୍ରରେ ବ୍ୟକ୍ତ କରିଦେଲେ କି ନାଇଁ? ପରିପୂରଣଟା ବିଭିନ୍ନ ଭାବରେ ଠାକୁର କହି ଗୋଟେ ସୂତ୍ରରେ ହିଁ ସମସ୍ତ ଜିନିଷଟାକୁ ପକେଇ ଦେଇ ଚାଲିଛନ୍ତି। ସମସ୍ତଙ୍କୁ ପରିପୂରଣ କରନ୍ତି, ସମସ୍ତଙ୍କୁ ନେଇକି ଚାଲନ୍ତି। ଏବଂ ଆମର ଇଗୋ, ଆମର ଅହଂ ଯେମିତି ଆଦର୍ଶଗତ ହେଇକି ଇଷ୍ଟାନୁଗତ ହେଇକି ରହେ, ସେଥିପାଇଁ କହନ୍ତି। କିନ୍ତୁ ଅହଂଟା ଗୋଟେ ଏମିତିଆ ଜିନିଷ, ସେଟା ଦେହ ସହିତ ଏମିତି ସଂଶ୍ଳିଷ୍ଟ ହେଇକି ଅଛି, ସେଟା କେବେ ହେଲେ ଚାଲିଯିବନି। ଦେହ ଥିବା ଯାଏ ଅହଂ ଯାଏ ନା। ଠାକୁର କହିଲେ ଆଦର୍ଶକୁ ନେଇ ଯେ ଯେତେ ନିସ୍ପୃହ ହେଇ ରହିପାରେ ସେ ସେତିକି ନିରହଙ୍କାର। ଆଉ ଭକ୍ତ ନିରହଙ୍କାର ବା କୁହାଯାଇପାରେ ପତଳା ଅହଂ ଯୁକ୍ତ। ଏ ଅହଙ୍କାର ତ କେବେ ଯିବନି। ବଳଦର ଉଦାହରଣ ଦେଇଛନ୍ତି ଶ୍ରୀରାମକୃଷ୍ଣ। କର୍ଷଣ କରାଗଲା, ଖରାରେ ତାକୁ ଲଙ୍ଗଳ ପକେଇ ଚାଷିଲା, ପ୍ରହାର କଲା, ପିଟିଲା, କେତେ କଣ କଲା, ତଥାପି ହମ୍ବା ହମ୍ବା ରଡି ଆଉ ଛାଡୁନାହିଁ। ହମ୍ବା ମାନେ ହାମ୍ବଡାମି ଅର୍ଥରେ କୁହାହଉଛି, ମୁଁ ଅର୍ଥରେ କୁହାହଉଛି। ଦେଖାଗଲା ସେ ମରିଲା, କଂସେଇ ଖାନାକୁ ଗଲା, ମରିଲା। ଛାଲ ଗଲା ଜୋତା ହବାକୁ, ହାଡ ଗଲା ସାର ହବାକୁ, ପୁଣି ଅନ୍ତ ନାଡି ହୁଡି ସୂତା ଭଳିଆ ଯାହା ବାହାରିଲା ତାକୁ ଶୁକେଇ ଶୁକାକି ଏକତାରାରେ ପ୍ରୟୋଗ ଲଗାଗଲା। ଏକତାରା ଯୋଉ ବାଜଣା ଯନ୍ତ୍ର, ସେତେବେଳେ ଆଉ ହୁଁ ହୁଁ ନୁହେଁ, ହମ୍ ହମ୍ ନୁହେଁ, ସେତେବେଳେ ଏକତାରା ଶବ୍ଦ କହିଲା ତୁହୁ ତୁହୁ, ମୁହୁ ମୁହୁ ନୁହେଁ, ତୁହୁ ତୁହୁ। ମାନେ ଇଗୋଟା ଗୋଟା ବୁଝେଇବା ପାଇଁ ଠାକୁର ଏଇଭଳି ଭାବରେ କଥାଟାକୁ କହିଲେ। ତାହେଲେ ଦେହ ଥିବା ଯାଏ ଅହଂ ଯାଏ ନା, ଅହଂକୁ ଧରିକିରି ଆମକୁ ଚାଲିବାକୁ ପଡିବ। ଆଜି ଯୋଉ ପଥ ବତେଇଛନ୍ତି ବିଭିନ୍ନ ଭାବରେ, ଯେକୌଣସି ଷ୍ଟେଜରେ ଆପଣ ଯାହା ଗୋଟେ ଅବସ୍ଥାରେ ପଡୁଥାଉ ନା କାହିଁକି, ଗୋଟେ ନୂଆ ଚିନ୍ତାଧାରାରେ ପଡନ୍ତୁ ନା କାହିଁକି, ଠାକୁରଙ୍କର ଗୋଟେ ନୂଆ ଦିଗଦର୍ଶନ ସେଠି ପାଇବେ। ଯଦି ଚାହିଁବେ ଆପଣ ଗୋଟେ ରେକ୍ଟିଫିକେସନ ରାସ୍ତା ପାଇବେ। ଯାହା ମନକୁ ଚାଲି ଆସିଲା ତାହା ହିଁ ଭଲ ଧରି ନେଲେ ହବ ନାହିଁ। ମୁଁ ଯାହା ଭାବୁଛି ତାହା ଭଲ, ତାହା ମଧ୍ୟ ଭାବିଲେ ଚଳିବ ନାହିଁ। ତେଣୁ ଠାକୁରଙ୍କୁ ଧରିକି ଆମେ ବିଧୌତ ହବା। ଏଇ ବିଧୌତ ହବା ରାସ୍ତାରେ ବହୁ କଥା କିଛି ଆମେ ଦେଖି ଦେଖି ଯିବା, ବହୁ ଅବସ୍ଥା ଭିତରେ ଦେଇକି ଆଗେଇ ଆଗେଇକି ଆମେ ଚାଲିବା। ଠାକୁରଙ୍କୁ ଧରିକି ଦୁଇଟା ସମତ ହେଇ ଆସୁଛି ମୁଖ୍ୟତଃ ଜିନିଷ ମଣିଷର ପରିପୂରିତ ହଉଛି ବୋଲି ମୁଁ ମୋ ଅନୁଭୂତି ଭିତରେ ଦେଇକି ଜାଣେ। ଗୋଟେ ହେଲା ଯାହା ତାର ଡେଫିସିଟ ସେଟା ଜାଣିପାରୁନଥିଲା ସେ ଜାଣିପାରେ, ଆଉ ଯାହା ତା ପାଖରେ ଅଛି ତାର ୟୁଟିଲାଇଜେସନ ହୁଏ। ତା ପାଖରେ ତା ବୈଶିଷ୍ଟ୍ୟ ଅଛି, ତା ସ୍ୱତନ୍ତ୍ରତା ଅଛି, ସେଟା ବ୍ୟବହାର ହୁଏ। ଆଉ ଯାହା ତା ଫାଙ୍କି ଅଛି, ଯାହା ଫାଙ୍କା ଅଛି, ଯାହା ଡେଫିସିଟ ଅଛି, ସେଟା ସେ ଜାଣିପାରେ। ମାନେ ନିଜକୁ ଅଧିକ ଭାବରେ ଜାଣିପାରେ, ନିଜକୁ ନେଗେଟିଭଲି ଜାଣିପାରେ, ନିଜକୁ ପଜିଟିଭଲି ଜାଣିପାରେ। ସଦ୍ଗୁରୁ ପୁରୁଷୋତ୍ତମ ହେଇଛନ୍ତି ସେ ସ୍ୱଚ୍ଛ ଦର୍ପଣ, ଯାହା ଭିତରେ ନିଜକୁ ପରିଷ୍କାର ଭାବରେ ଦେଖାଯାଏ। ଦର୍ପଣ କେବଳ ବାହ୍ୟ ଅବୟବକୁ ଆମକୁ ଦେଖେଇ ଦେବାରେ ସାହାଯ୍ୟ କରେ, କିନ୍ତୁ ସଦ୍ଗୁରୁ ପୁରୁଷୋତ୍ତମ ହଉଛନ୍ତି ସେଇ ସ୍ୱଚ୍ଛ ଦର୍ପଣ ଯାହା ଅନ୍ତର ପ୍ରଦେଶ ପର୍ଯ୍ୟନ୍ତ ସମସ୍ତ କିଛି ଆମକୁ ଦେଖେଇ ଦିଏ, ଆମକୁ ନିୟନ୍ତ୍ରଣ କରିବା ପାଇଁ ସୁବିଧା ହୁଏ। ସେଥିରେ ତାଙ୍କ ପ୍ରତି ଉନ୍ମୁଖ ହେଇକି ଚାଲିବା, ତାଙ୍କର ସମ୍ମୁଖସ୍ଥ ହବା ମାନେ ହଉଛି ଅତ୍ୟନ୍ତ ସ୍ୱଚ୍ଛ ଦର୍ପଣ ଯାହାକି ଭିତର ବାହାର ସବୁ ଦେଖେଇ ଦେଇପାରିବ, ତାର ସମ୍ମୁଖସ୍ଥ ହବା। ତେଣୁ ରେକ୍ଟିଫିକେସନ ଏଇଟା ହଉଛି ସବୁଠୁ ବଡ ରାସ୍ତା। ଆମେ ତାଙ୍କୁ ଧରିକିରି ଚାଲିବା, ବୁଝିବାକୁ ଚେଷ୍ଟା କରିବା। ଆଉ ବର୍ତ୍ତମାନ ଯୋଉ ସମୟ, ସେ ସମୟ ଅତ୍ୟନ୍ତ ଭୟାନକ, ଆପଣମାନେ ଜାଣୁଛନ୍ତି। ଭୟର କଥା ବେଶୀ କହିକି ଲାଭ ନାହିଁ। ମତେ କରୋନା ହେଇନି, ମୁଁ କରୋନାରେ ଆଫେକ୍ଟେଡ ହେଇନି। କରୋନାରେ ଆଫେକ୍ଟେଡ ନ ହେଇଥାଇକିରି ମୁଁ ଯେମିତି ହାସି ଖୁସିରେ ଚାଲିବା କଥା ଚାଲି ପାରନ୍ତି, କିନ୍ତୁ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ମୃତ୍ୟୁର କଥା ଶୁଣିକିରି ମୋ ମନ ଅବଦମିତ ହେଇଯାଉଛି, ମୋ ମନ ଖରାପ ହେଇଯାଉଛି। କାହିଁକି? ମନ ଖରାପଟା ହବା ମୋ ହାତରେ ଅଛି, ଭଲ କରିବାଟା ବି ମୋ ହାତରେ ଅଛି। ପ୍ରକୃତ ଦୁର୍ଘଟଣା ଅପେକ୍ଷା ପୂର୍ବରୁ ଆସୁଥିବା ଭୟ, ଆତଙ୍କଟା ଗୋଟେ ଦୁର୍ବଳତା ଭଳିଆ। ଦୁର୍ବଳ କାହିଁକି? ମୃତ୍ୟୁଟା ଯେବେ ଆସିବ ଥରେ ଆସୁ, ବହୁତ ଥର କାହିଁକି ମୋ ପାଖକୁ ଆସିବ? ଏ ନିର୍ଭୟ ଏବଂ ଭୟ ଶୂନ୍ୟ ହବା ପାଇଁ ନିୟତ ନାମ ପରାୟଣ ହେଇକି ଚାଲିବା ପାଇଁ ଠାକୁର କହିଛନ୍ତି। ଯେକୌଣସି ଥଟ୍ ବା ନେଗେଟିଭ ଚିନ୍ତା ଆସିଲେ ସେ ତାକୁ କାଟିଦବ, ପରିଷ୍କାର କରିଦବ, ମନକୁ ଷ୍ଟେବୁଲ କରିବ, ଗୋଟେ ନୂଆ ଉତ୍ଫୁଲ୍ଲତା ଦବ। ତେଣୁ ଆଜି ଆସନ୍ତୁ, ସମୟ ତ ପୁଣି 1:45 ଗଲାଣି। ବହୁତ କଥା ମନେ ପଡିଲେ ବି କିଛି କହିପାରୁନାହିଁ। ଶ୍ରୀ ଶ୍ରୀ ବରଦାଙ୍କ ସାନ୍ନିଧ୍ୟରେ ନୂତନ ଶକ୍ତି ପ୍ରେରଣା ଆମେ ଲାଭ କରିଥିଲୁ। ତାକୁ ପୁଣି ପରିପୂରିତ କରିକିରି ଅଧିକ ଦିଗରେ ଅଗ୍ରସର କରି ନେଇଗଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଯାହାଙ୍କ ସଙ୍ଗ ସାନ୍ନିଧ୍ୟ ଅନ୍ୟ ଭାବରେ ବିଭିନ୍ନ ଭାବରେ ଲାଭ କରିଛି। ତାଙ୍କର ଏକ ବ୍ୟକ୍ତିତ୍ୱ ଦେଖିଲି ଯୋଉଟା ବହୁତ ମତେ ଭଲ ଲାଗେ। ଗୋଟେ ନିହାତି ରସାଳ ବ୍ୟକ୍ତିତ୍ୱ, ଆନନ୍ଦଦାୟକ ବ୍ୟକ୍ତିତ୍ୱ, ଯିଏ କେତେବେଳେ ନୀତି ଆଦର୍ଶର କାଠିନ୍ୟର କଥା କହନ୍ତି ନାହିଁ, ସଦାବେଳେ ଉତ୍ଫୁଲ୍ଲତା ଦିଅନ୍ତି, ଆନନ୍ଦ ଦିଅନ୍ତି ଏବଂ ମଜାରେ ମଜାରେ ଠାକୁରଙ୍କ କଥା କହିଦିଅନ୍ତି ବା ମୁଣ୍ଡରେ ଭର୍ତ୍ତି କରିଦିଅନ୍ତି। ସେଟା ଗୋଟେ ଅତି ସୁନ୍ଦର ବୈଶିଷ୍ଟ୍ୟ ତାଙ୍କର। ଅପୂର୍ବ ସୁନ୍ଦର ଚେହେରା, ଯେମିତି ଲେଖା, ଯେମିତି କଥା, ଆନମନା ଭାବରେ ଥିଲେ ବି ସେ ଗୋଟେ କବିତା ରଚନା କରିଦେଇ ପାରିଛନ୍ତି। ଏ କ୍ଷମତା ତାଙ୍କର ଅଛି। All that glitters is not gold. He is gold yet he glitters. ଆଚାର୍ଯ୍ୟ ବିରାଟ। ଚାଲନ୍ତୁ ଆମେ ପ୍ରାର୍ଥନା କରିବା, ସେ ସୁସ୍ଥ ସମର୍ଥ ହୋଇ ଦୀର୍ଘ ଦିନ ଆମ ସାମ୍ନାରେ ଏପରି ରହିଥାନ୍ତୁ, ଆମକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଆଉ ଗୋଟେ ପରିଶେଷର କଥା, ଯୋଉ ସତ୍ସଙ୍ଗ କେନ୍ଦ୍ର ବିହାର ସହିତ ଆପଣମାନେ ସଂଯୁକ୍ତ ଅଛନ୍ତି, ଯୋଉମାନେ ଅନ୍ତତଃ ପାଖରେ ଅଛନ୍ତି, ସେମାନେ ସତ୍ସଙ୍ଗ ବିହାର ଗୋଟେ ଯିବା ଆସିବା କରିବାର ଅଭ୍ୟାସ କରିବେ। ଅନ୍ତେବାସୀ ମାନଙ୍କ ସହିତ ଯୋଉ ମିଳାମିଶା କରିବେ, ସେ ଯେମିତି ନିର୍ଜନତା ବୋଧ ନ କରନ୍ତି ବା ଡିପ୍ରାଇଭଡ ଫିଲ୍ ନ କରନ୍ତି। ତା ଛଡା ଆମର ମଧ୍ୟ କର୍ତ୍ତବ୍ୟ ସମ୍ପାଦନ କରିବାଟା ସେଟା ହବ। ଲକଡାଉନ ପିରିୟଡ ହଉ ପଛକେ, ଯେତିକି ନିୟମ ଭିତରେ ଥାଇ କରିବା କଥା କରିବା। ଆଉ ଗୋଟିଏ କଥା, ଆମେ ଖାଲି ଏମିତି ମୋବାଇଲ ସତ୍ସଙ୍ଗ କରିବା ନା ଆଉ କଣ କରିବା? ମୋ ପାଖକୁ ସିଧାସଳଖ ଖବର ଆସି ନାହିଁ। ବିଭିନ୍ନ ରାଜ୍ୟରେ ସତ୍ସଙ୍ଗ କେନ୍ଦ୍ର ବିହାର ଉପଯୋଜନା କେନ୍ଦ୍ର ମାଧ୍ୟମରେ ତାଙ୍କର କନସର୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ କିଛି ରିଲିଫ ପାଣ୍ଠି ଦିଆଯାଉଛି। ବିଭିନ୍ନ ଆଗରୁ ସମ୍ବାଦ ଆସୁଛି। ଆମ ଭିତରେ ମଧ୍ୟ ସେଭଳିଆ ଗୋଟେ ପ୍ରଚେଷ୍ଟା ଚାଲିଲାଣି। ସିଧାସଳଖ ଭାବରେ ମୁଁ ସଦ୍ୟ ବିନାୟକ ଡାକି ଡମ୍ବର ସହ କଥା ଅବଶ୍ୟ ହେଇନି। ତେବେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ସେଭଳିଆ ଆସି କିଛି ପହଞ୍ଚେ, ଆପଣମାନେ ସମସ୍ତେ ଯୋଗାଣ ଦେବେ। ଆମ ରାଜ୍ୟ, ଆମ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯଦି କିଛି ଡାକ ଆସିକି ପହଞ୍ଚେ, ସତ୍ସଙ୍ଗୀ ବା ସେଇଭଳି ଦାୟିତ୍ୱଶୀଳ କର୍ମକର୍ତ୍ତାଙ୍କ ମାଧ୍ୟମରେ ଟିକେ ଯୋଗାଣ ଦେବେ। ସେଟା କରିବା ବି ଦରକାର। ଖାଲି ଜୟରାଧେ କରିଦେଲେ ସବୁ କିଛି ହବ ନାହିଁ। ସମାଜ ପାଇଁ, ବ୍ୟକ୍ତିମାନଙ୍କ ପାଇଁ କିଛି ମଧ୍ୟ କରିବାକୁ ପଡେ ଏବଂ ସତ୍ସଙ୍ଗୀ ହିସାବରେ ଆମର ସହୃଦୟତା ଅଧିକ ଭାବରେ ଆମ ହସ୍ତ ପ୍ରସାରିତ କରିବ ଏ ଅବସ୍ଥାରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ, ସରକାରଙ୍କୁ ଟିକେ ମଜବୁତ କରିବା ପାଇଁ ଏବଂ ସତ୍ସଙ୍ଗ ସମ୍ବନ୍ଧରେ ଗୋଟେ ଉନ୍ନତ ଏବଂ ସୁନ୍ଦର ସେବା ପ୍ରାଣ ଧାରଣା ଦେବା ପାଇଁ। ଏଇଟା ଗୋଟେ ମୋର ଅନୁରୋଧ। ବର୍ତ୍ତମାନ ତ ସମୟ ହେଇଯାଇଛି ଆଉ ମୁଁ ମୋର ବକ୍ତବ୍ୟ ରଖୁଛି। ଯାହା ମନକୁ ଆଇଲା ଦି ପଦ ଆଡୁ ସାଡୁ କହି ପକେଇଲି। ଯଦି ଉପକାରରେ ଲାଗେ ଭଲ କଥା। ଅଯଥା ବକବକାନି ଯଦି କିଛି ଫିଲ୍ ହେଉଥିବ, ସେଥିପାଇଁ କ୍ଷମା ଦେବେ। ଠାକୁରଙ୍କ ପାଖରେ ସମସ୍ତଙ୍କର ପ୍ରାର୍ଥନା କାମନା କରୁଛି, ନିରନ୍ତର ମଙ୍ଗଳ କାମନା କରୁଛି। ଆପଣମାନେ ସୁଖୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ। ଶେଷରେ ସ୍ୱର ସତ୍ସଙ୍ଗ ବିହାରରେ ସଂଶ୍ଳିଷ୍ଟ ସମସ୍ତ ଗୁରୁ ଭାଇ କର୍ମକର୍ତ୍ତା ମାନଙ୍କୁ ମୋର ଜୟଗୁରୁ। ପରିଚାଳକ ପୂର୍ଣ୍ଣ ଭାଇ ମୋର ଶ୍ରଦ୍ଧା ନେବେ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯିଏ ମୋ ପଛରେ ଲାଗି ଲାଗି ମତେ ଏଥିରେ ସଂଯୋଗ କରିଥିଲେ, ଶ୍ରଦ୍ଧେୟ ଅନୁଜ ପ୍ରତିମ ଉମା ଭାଇ, ତାଙ୍କୁ ବି ମଧ୍ୟ ଧନ୍ୟବାଦ, ଜୟଗୁରୁ ଦଉଛି। ସବୁ ଶେଷରେ ଏଥିରେ ଯୋଗ ଦେଇଥିବା ସମସ୍ତ ପରିବାର, ଗୁରୁ ଭାଇ ଯୋଉମାନେ ଅନଲାଇନ ଅଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଏବଂ ଶୁଭେଚ୍ଛା। ଆପଣଙ୍କୁ କୃତଜ୍ଞତା ଜଣାଇବା ପାଇଁ ମୋର ଭାଷା ନାହିଁ ଶ୍ରୀଧର ଭାଇ। ଆପଣ କଥା ଶୁଣିଲା ବେଳେ ମନେ ପଡୁଥିଲା ଠାକୁରଙ୍କର କଥାଟି, ଯାଜନ ଆଣେ ଯୁକ୍ତ ବୁଦ୍ଧି ସମାହାର ନେଇ ସାଥେ, ଧୀଏର ସଙ୍ଗେ ବୁଦ୍ଧି ନିଏ ପ୍ରଜ୍ଞା ମୁକୁଟ ମାଥେ। ଆପଣ କେବଳ ଧୀମାନ ନୁହନ୍ତି, ବୁଦ୍ଧିମାନ ନୁହନ୍ତି, ଆପଣ ପ୍ରାଜ୍ଞ, ଆପଣ ଯଶସ୍ୱୀ, ଆପଣ ଜ୍ଞାନ ତପସ୍ୱୀ, ଆପଣ ମହାନ, ଆପଣ ଅନୁଭବୀ। ଅନ୍ତରଙ୍ଗ ଦୁଇପଦ କଥା କହିଲେ ତାହା ଅନ୍ତର ଛୁଇଁ ଯାଇଛି। ମନେ ପଡୁଛି ଏଇ କରୁଣାର କଥା ଭାବିଲା ବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ କଥା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୁଃଖ କଷ୍ଟ ଚାପ ଭିତରେ ଯିଏ ରହେ ସେ ଅସଲ ମଣିଷ ହୁଏ। କୋଇଲା ଭିତରେ ଅତ୍ୟନ୍ତ ଚାପ ସୃଷ୍ଟି ହେଲେ କୋଇଲା ଖଣିରେ ହୀରା ତିଆରି ହେଇଯାଏ। ଏଇ ଦୁଃଖ, ଏଇ ଯାତନା, ଏଇ ଭିତରୁ ଅନେକ ହୀରା ତିଆରି ହେଇଯିବେ। ଆପଣମାନଙ୍କର ଶ୍ରଦ୍ଧା, ଆପଣଙ୍କର ଆଶୀର୍ବାଦ, ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଲାଗି ରହିବା ଭକ୍ତି ବିଶ୍ୱାସ ଏଇ ଆମ ଭାଇମାନଙ୍କ ଭିତରେ ଲାଗି ରହୁ, ମା ମାନଙ୍କ ଭିତରେ ଲାଗି ରହୁ। ସମସ୍ତେ ଦୁଃଖରେ ଭାଙ୍ଗି ନ ପଡ଼ି ଏଇ ଚାପ ଭିତରେ ହୀରା ହେଇଯିବା। ସେଥିପାଇଁ ଆମ ଭିତରେ ଶ୍ରଦ୍ଧାର ତପସ୍ୟା ରହିବା ଦରକାର। ମୁଁ ସମସ୍ତଙ୍କୁ ଏଇ କଥା ନିବେଦନ କରିବି। ପରିଶେଷରେ ଅନୁରୋଧ କରିବି ପୁଣି କେଶବ ଭାଇଙ୍କୁ, ଦୟାକରି କେଶବ ଭାଇ ଆପଣ ଅବଶିଷ୍ଟ ସମୟ।